ନା ନା ପ୍ରାର୍ଥୀ ସ୍ଥିର ହୋଇଯାଇଛନ୍ତି, ନିଶ୍ଚିତ ଭାବରେ ସ୍ଥିର ହୋଇଯାଇଛନ୍ତି, କିନ୍ତୁ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ସିଏ ନିର୍ଦ୍ଧାରିତ କରିବେ, ସେ ଡିକ୍ଲେୟାର କରିବେ, ଘୋଷଣା କରିବେ କେତେବେଳେ ପ୍ରାର୍ଥୀ ଘୋଷଣା କରାଯିବ, ଓଡ଼ିଶାରେ ଘୋଷଣା କରାଯିବ। ତେଣୁ ବିଜେଡ଼ିକୁ ଆମେ କାହିଁ ଅପେକ୍ଷା କରିବୁ? ବିଜେଡ଼ି ହୁଏତ ଆମକୁ ଅପେକ୍ଷା କରିଥାଇପାରେ, ଆମେ ବିଜେଡ଼ିକୁ ଅପେକ୍ଷା କରିବୁନି କେବେ, ଆମେ କାହିଁ ବିଜେଡ଼ିକୁ ଅପେକ୍ଷା କରିବୁ? ଆମର ଆମର ଷ୍ଟ୍ରାଟେଜିକ୍ ପ୍ଲାନ୍ ଅଲରେଡ଼ି ହୋଇଯାଇଛି, ପଞ୍ଚାୟତ ସ୍ତର ୱାର୍ଡ଼ ସ୍ତରରୁ କେମିତି କ'ଣ କର୍ମୀମାନେ ଯାଇକି ଲଢ଼ିବେ, କେମିତି ଲୋକାଭିମୁଖୀ ହେବ ଏବଂ ଭୋଟର ହାର କେମିତି ବଢ଼ିବ, କେମିତି ଆମେ ଜିଣିବୁ, ସେ ସମ୍ପର୍କରେ ଆମେ ମଧ୍ୟ ଆଲୋଚନା କରିଛୁ। ଏବଂ ଆପଣମାନଙ୍କ ଗଣମାଧ୍ୟମରେ ବି ଆପଣ ଦେଖିଥିବେ ଯେ ଆମର କମିଟି ଗୋଟେ ବସିଥିଲା, ଟିକେଟ୍ କିଏ ପାଇବ, ବହୁ ସଂଖ୍ୟାରେ ଲୋକ ଆଶାଇଥିଲେ, ପ୍ରାୟ 8-10 ଜଣ ଲୋକ ମୋ ଜାଣିବାରେ ଆଶାଇଥିଲେ କ୍ୟାଣ୍ଡିଡେଟ୍ ହେବା ପାଇଁ। ତେଣୁ କମିଟି ମଧ୍ୟ ତାଙ୍କ ରିପୋର୍ଟ ଦେଇଦେଇଛି ଏବଂ କମିଟିର ଜଣେ ସଭ୍ୟ ମଧ୍ୟ କହିଥିଲେ ଯେ ମଙ୍ଗଳବାର ଦିନ ଘୋଷଣା ହେବ ବୋଲି ମୁଁ ଯାହା ଖବରକାଗଜ ଦେଖିଲି। ତେଣୁ ମୁଁ କହି ରଖିବା ପାଇଁ ଚାହେଁ, ଭେରି ସୁନ୍ ଇଟ୍ ୱିଲ୍ ବି ଡିକ୍ଲେୟାର୍ଡ଼, ମାନେ କେତେ ଜଲ୍ଦି ଡିକ୍ଲେୟାର୍ ହେବ ସେଇଟା ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ଉପରେ ନିର୍ଭର କରେ।